ଆଜି ଭଞ୍ଜନଗର ନୂତନ ଉପଜିଲ୍ଲାପାଳ ଭାବେ ଶ୍ରୀ ଜ୍ୟୋତିର୍ଶଙ୍କର ରାୟ ଯୋଗଦାନ କରିଛନ୍ତି। ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପଜିଲ୍ଲାପାଳ ଶ୍ରୀ ରାୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସଂଘର ସଭାପତି ଜୟକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଦୀପ ସ୍ୱାଇଁ, ଅରକ୍ଷିତ ପରିଛ, ଭବାନୀଶଙ୍କର ପାଳ, ପୁରୁଷୋତ୍ତମ ମହାପାତ୍ର, ଉଦୟନାଥ ପଣ୍ଡା, ଶିବୁ ଜେନା, ରଞ୍ଜିତ ଜେନା, ନୀଲୁ ବିଜୟୀ, ସନ୍ତୋଷ, ବବି ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହା ପୂର୍ବରୁ ଶ୍ରୀ ରାୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଛତ୍ରପୁର ଗଞ୍ଜାମର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଥିଲେ। ସେ ଜଣେ ସୁଦକ୍ଷ ପ୍ରଶାସକ ଭାବେ ବହୁ ଖ୍ୟାତି ଅର୍ଜନ କରିଛନ୍ତି। ପ୍ରକାଶ ଥାଉ କି ଏହି ପୂର୍ବରୁ ଉପଜିଲ୍ଲାପାଳ ଥିବା ଶ୍ରୀ ରାଜେନ୍ଦ୍ର ମେଜ ପଦୋନ୍ନତି ପାଇଁ ବ୍ରହ୍ମପୁର MKCG ମେଡିକାଲ କଲେଜ ରେଜିଷ୍ଟର ଭାବେ ଯୋଗ ଦେଇଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।